420 सरपंच स्वास्थ्य मंत्री निरंजन पूजारी छत्र छायारे थिबार लागि अभियोग परे भी एक्शन नेबाके नै चाहबार प्रशासन एंता गोटे संगीन अभियोग आई सुवर्णपुर जिला तरभा ब्लक पाइकपाल ग्राम पंचायत नु निजे सरपंच सबू फर्जरी काम करुथिबार अभियोग करिछन पंचायतवासी आर वार्ड मेम्बर माने हेले एक्शन जीरो देखुन अग्रसर एक्सक्लूसिव रिपोर्ट सरपंच बाबू स्वास्थ्य मंत्री पाखलक बोली पुलिस डरुवार अभियोग मिच लुछावाके गुटे परे गुटे मिच कही चलीचन सरपंच आज्ञा हेले धरा पकेदेला आरटीआई 420 सरपंच इकथा आमे नहीं कहबार आमर हाते लगिथिबार तथ्य कहचे काम नहीं करी बैठक भी नहीं करी शेषके अभियोग हेबानु मिच दस्तखत मारिके नाटक कले सेटा फेर पुलिस बाबूंकर दस्तखत इंता अभियोग आई सुवर्णपुर जिला तरभा ब्लक पाइकबाल सरपंच गणनाथ साहूंकर विरोध ने मिच लुचावाके जाइकि 420 केस्रे फसीचन सरपंच बाबू थानारे मामला रुजु हेबार संगे संगीन अभियोग भी लागिछे हेले स्वास्थ्य मंत्री निरंजन पूजारीकर पाखलक बोली जिला प्रशासन आक्शन आई नौथिबार अभियोग करिछन पंचायतर वार्ड मेम्बर माने सरपंच तांकर मनमुखी शासन करुछन जार फलरे कि आमे पंचायतवासी समस्ते असुविधार सम्मुखीन होउछु सेमाने तांकर मन इच्छा टंका गुडाक सब एपट सेपट करुछन एहिपरि अनेक दुर्नीतिमूलक कार्य करवार द्वारा वार्ड मेम्बर एवं पंचायतवासी समस्ते तांकर प्रति अनेक कार्यानुष्ठान कम्प्लेन देवा सत्वे भी पुलिस किंबा सरकार तार କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇ ରହିଛନ୍ତି ଛଅ ସାତ ମାସ ଉତାରେ ଆମେ ଶୁଣିବାର ଲାଗି ପାଇଲୁନି ଗୋଟିଏ ବୈଠକରେ ମେମ୍ବରମାନଙ୍କୁ ଦସ୍ତଖତ କରେ ନେଇଯାଇକରି ଗୋଟେ ଡୁପ୍ଲିକେଟ୍ ଖାତା ଇତ୍ୟାଦି ତିଆରି କରି ମିଟିଂ ହେଇଛି ବୋଲିକି ସାର୍ ଫର୍ଜରୀ କଲେ କରିକିରି ସାର୍ ଦାଖଲ କରିଛନ୍ ଯେନ୍ଟାକି ସେ ଖାତା ହଜିଗଲା ବୋଲିକିରି ବି ଯେନ୍ ଦେଇଛନ୍ ଏଫଆଇଆର୍ ବି ଦେଇଛନ୍ ଆମର ପୁଲିସ ଠାନେ ସେ ଏଫଆଇଆର୍ ପୁଲିସ ବାଲିକି ସେମାନେ ଆମେ ଆରଟିଆଇ ଦ୍ୱାରା ଜାଣିଲୁ ଯେ ସେମାନଙ୍କ ନେ ଏଫଆଇଆର୍ ଦାୟର ନେଇ ଆର୍ ସେଥିରେ ସେ ଫାଣ୍ଡି ଅଧିକାରୀ ତାଙ୍କର ଅଫିସ ସିଲ୍ ତାଙ୍କର ଥାନା କର୍ତ୍ତୃପକ୍ଷ ସିଲ୍ ମୋହର ପଡ଼ିକିରି ଜିଲ୍ଲାପାଳଙ୍କୁ ଦିଆହେଇଛି ସେ ସୂଚନା ପାଇପାରି ଜାଣିଲୁ ଯେ ସେଟା ସମ୍ପୂର୍ଣ୍ଣ ଫର୍ଜରୀ ଆରୁ 420 ଅଭିଯୋଗ ହିସାବରେ ସରପଞ୍ଚ ବାବୁ ବୈଠକ ନାଇଁ କରିକି ଭିନ୍ ଭିନ୍ ଡେଭଲପମେଣ୍ଟ ପ୍ରକଳ୍ପକେ ମନମର୍ଜି କରୁଛନ୍ ଇନେଇକି ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରବାନୁ ପହିଲା ରେଜିଷ୍ଟର ହଜି ଯାଇଥିବାର ବାହାନା କଲେ ତାର୍ପରେ ରେଜିଷ୍ଟର ମିଲ୍ଲା କହିକି ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ନେବା ଲାଗି ଚେଷ୍ଟା କରିଥିଲେ ହେଲେ ସବୁ ମିଛ ଧରିଦେଲା ସୂଚନା ଅଧିକାର ଆଇନ ମେଣ୍ଢା ଫାଣ୍ଡିରେ ଦେଇଥିବାର ଲିଖିତ ଅଭିଯୋଗର କେନ୍ସି ଷ୍ଟେସନ ଡାଏରୀ ହୋଇନେଇଥିବାର ଆରଟିଆଇ ତଥ୍ୟରେ ଜଣାପଡ଼ିଛି ଫାଣ୍ଡି ବାବୁଙ୍କର ମିଛ ଦସ୍ତଖତ କରିକି ପ୍ରଶାସନକେ ଚକମା ଦେଇଛନ୍ 420 ସରପଞ୍ଚ ସବୁ କାମ ଯେନ୍ କାମ କରବା ସେ ଆମକୁ ଆଉ ନାଇଁ ପଚରାବାର ତାର ତାର କରିଦେଉଛେ କିଛି ନାଇଁ ପଚରାବାର ମନମୁଖୀ କରୁଛେ ହଁ ସେ ତାର ତାର କରୁଛେ ସବୁ ଆଜ୍ଞା ମୋ ପୋଲିସ କେମିତି ବି କେସ୍ ପତ୍ର ଏଇଟା କଲି ସେଟା ଏଇଟା ଦଫା ମାନେ ଲାଗିଛେ କିନ୍ତୁ ପୋଲିସ ପ୍ରଶାସନ ବି ଶୁଣବାନି ଆଜ୍ଞା ଏଇଟା ଲାଗିଛେ ଏଇଟା ଗୋଟେ 420 ଦଫା 465 ଦଫା 468 ଦଫା 471 ଦଫା ଲାଗିଛେ କିନ୍ତୁ ପୋଲିସ ବି ପ୍ରଶାସନ ବି ଏଇଟାକେ ଶୁଣବାର ନାହିଁ ମନ୍ତ୍ରୀଙ୍କର ପାଖ ଲୋକ ବୋଲି କାହାକେ ନାଇଁ ମାନବାର ସରପଞ୍ଚ ବାବୁ ଅଭିଯୋଗର ତଦନ୍ତ ସଙ୍ଗେ କେବେ ଆକ୍ସନ ନିଆଯିବା ଦେଖିବାକେ ବାକି ରହିଲା ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।